ସାଙ୍ଗମାନେ ଦେଖନ୍ତୁ ବ୍ରାହ୍ମଣୀ ନଦୀରୁ ଧରା ହେଲା ବହୁତ ବଡ଼ ବାଳିଆ ମାଛ। ପୁରା ଚାମଚ ତା ପାଟିରୁ ବାହାରିଲା, ପ୍ଲାସ୍ରେ ବାହାରିଲା। ଦେଖନ୍ତୁ ଏ କେତେ ବଡ଼ ମାଛଟି, 6.5 କିଲୋରୁ 7 କିଲୋ ହେବ ଏ ବାଳିଆଟି। ଦେଖନ୍ତୁ କେଡ଼େ ବଡ଼ ସେ ବାଳିଆଟି ମାଛଟି, କେତେ ଢଗା ବାଳିଆ ଟେକା ହେଇକି ଆମଠୁ ନାଇଁ ନେଉଛନ୍ତି। ବହୁତ ବଡ଼ ବାଳିଆଟିକି ଧରିଛନ୍ତି। ତାକୁ ନେଲେ ଟିକେ ଧୋଇବେ, କାଦୁଅ ମାଦୁଅ ହେଉଛି। ଦେଖନ୍ତୁ ବାଳିଆଟିକୁ ଭାବୁଛି ଏଇଟା ପଳେଇଯିବ ବୋଲି, ପୁରା ବଢ଼ିଆ ରକମ ପୁରା ଯାଉଛି। ଦେଖନ୍ତୁ ବହୁତ ବଡ଼ ବାଳିଆଟି ହେଇ ପୁରା ଯେ ପଳେଇ ଯାଉଛି, ଧୁଆ ହେଉଛି। କାହିଁକିନା ସେ ବାଳିଆ ଟିକେ କାଦୁଅ ମାଦୁଅ ହେଇଯାଇଥିଲା, ଅଣ୍ଟାଟା ଫୁଟିକି ପୁରା ରକ୍ତ ବାହାରି ଯାଇଥିଲା। ପୁରା ବଢ଼ିଆ ରକମ ଧୁଆ ହେଉଛି ସେ, କାହିଁକିନା ବାଳିଆଟାକୁ ଧୋଇକି ସଫା ହେଉଛି, କାଦୁଅ ମାଦୁଅ ହେଇଥିଲା। ଆଉ ତା ସହିତ ବାଳିଆକୁ ଗାଧେଇ ଦେଉଛନ୍ତି। ଦେଖନ୍ତୁ କେଡ଼େ ବଡ଼ ବାଳିଆ, ତା ମୁଣ୍ଡଟା ବି ବହୁତ ବଡ଼ ମୁଣ୍ଡ। ଦେଖନ୍ତୁ କେଡ଼େ ବଡ଼ ବାଳିଆ, ଦେଖନ୍ତୁ ପୁରା ଢଗା ବାଳିଆ ଟୁନାଇ ଧରିଛନ୍ତି। ବାଳିଆଟି କ'ଣ ହେଉଛି, ପୁରା ବାଇଆ ହେଉଛି ଯିବା ପାଇଁ। ତାକୁ ଏମିତି ନଈରେ ଛାଡ଼ିଦେଲେ ଯେ ଦୌଡ଼ିକି ପଳେଇବ, ମାନେ ବହୁତ ପହଁରିବ ମାନେ। ଆଉ ଦେଖନ୍ତୁ କେଡ଼େ ବଡ଼ ଆଁ କରୁଛି, ଦେଖନ୍ତୁ ପୁରା ବିଗ୍ ମନଷ୍ଟର। କେତେ ବଡ଼ ବାଳିଆ ଟୁନାଇ ଧରିଛି।